ନମସ୍କାର ସାଙ୍ଗମାନେ। ଆଜ୍ଞା ହଁ ସାଙ୍ଗମାନେ, ବେଳେବେଳେ ଆମ ଜୀବନରେ ଏମିତି କିଛି ଘଟଣା ଘଟିଥାଏ, ଯେମିତିକି ଆମେ ଗୋଟିଏ କାମ ବା କାର୍ଯ୍ୟକୁ ତା'ର କଠିନ ପରିଶ୍ରମ ଏବଂ ମନୋବଳ ଦେଇ କରିଥାଉ, କିନ୍ତୁ ତାହା ଆମ ଜୀବନରେ ପ୍ରାପ୍ତ ହୋଇନଥାଏ। କିନ୍ତୁ ଯେଉଁ କାର୍ଯ୍ୟ ପାଇଁ ଆମେ କେବେ ଇଚ୍ଛା ପ୍ରକାଶ କରିନଥିଲେ ବା କୌଣସି କଠିନ ପରିଶ୍ରମ ମଧ୍ୟ କରିନାହାନ୍ତି, ଆମେ ସେ କାମ ବେଳେବେଳେ ହେଇଯାଏ। କାହିଁକି ଏମିତି ହୁଏ? ଆଜ୍ଞା ହଁ, ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ତେଣୁ ମଣିଷ ସବୁବେଳେ ଚାହେଁ କେମିତି ସଫଳତା ଲାଭ କରିବ। ତେବେ ଏହି ସଫଳତା ପ୍ରାପ୍ତ କରିବା ପାଇଁ ଗୋଟେ ସହଜ ଉପାୟ କ'ଣ? କ'ଣ ଆମେମାନେ ସତରେ ସଫଳତା ପାଇପାରିବା ଆମ ଜୀବନରେ, ନା ଏମିତି ବିଫଳଗାମୀ ହୋଇକରି ଶେଷରେ ମୃତ୍ୟୁବରଣ କରିବା? ଯଦି ଆପଣମାନେ ବି ଆମ ଆପଣଙ୍କ ଜୀବନରେ ସଫଳତା ପାଇପାରିବେ, ତେବେ ମୋର ଗୋଟେ କଥା ହେଉଛି, ପଛକୁ ଅନାନ୍ତୁ, ଆଗକୁ ସଫଳ ହେବେ। କଥାଟା ଟିକେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆଣିଥିବ ଆପଣମାନେ। ଦେଖ, କ'ଣ ବି ପଛକୁ ଅନେଇବା ବା ପଛକୁ ଚାହିଁବା ଏବଂ ଆଗତ ଭବିଷ୍ୟତକୁ ଦେଖିବା। ଆଜ୍ଞା ହଁ, ଆପଣଙ୍କ ପାଖରେ ଭଗବାନ ଯେହେତୁ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ତାହେଲେ ସମସ୍ତଙ୍କ ପାଖରେ ଦୁଇଟା ହାତ, ଦୁଇଟା ଗୋଡ଼ ଦେଇଛନ୍ତି ନିହାତି। ଯଦି ମାନନ୍ତୁ ଗୋଟିଏ ବ୍ୟକ୍ତିଙ୍କ ପାଖରେ ଫୋର୍ ହ୍ୱିଲର୍, यानी ଚାରି ଚକିଆ ଯାନ ଅଛି, ତାହେଲେ ସେଇ ବ୍ୟକ୍ତି ଜଣକ ପଛକୁ ଦେଖିକି ମୁଁ ସୁଖୀ ଅଛି, ଖୁସି ଅଛି, ମୋ ପଛରେ ଜଣେ ଦୁଇ ଚକିଆ ଯାନ ଅଛି। ଦୁଇ ଚକିଆ ବାଲା ଯେ ସେ ପଛକୁ ଅନେଇ ଦରକାର, ଜଣଙ୍କ ପାଖରେ ସାଇକେଲ ଅଛି, ତା ପାଖରେ ଗାଡ଼ି ନାହିଁ। ସେ ସାଇକେଲ ବାଲାଟି ପଛକୁ ଅନେଇବା ଦରକାର, କେବଳ ଦୁଇ ହାତରେ ବା ସରି ଦୁଇ ଗୋଡ଼ରେ ଚାଲୁଥିବା ବ୍ୟକ୍ତିମାନେ ଅଛି। ସେ ଦୁଇ ଗୋଡ଼ରେ ଚାଲୁଥିବା ବ୍ୟକ୍ତି ପଛକୁ ଅନେଇ ଦେଖିବା ଦରକାର ଯେ ମୋର ତ ଦୁଇଟା ଗୋଡ଼ ଅଛି, କେତେକ ଲୋକଙ୍କର ମଧ୍ୟ ଗୋଟିଏ ଗୋଡ଼ ପଙ୍ଗୁ ଅଛି ଆଉ ଗୋଟିଏ ଗୋଡ଼ ସେ ଖେପି ଖେପିକି ଚାଲୁଛନ୍ତି। ଯାହାର ଗୋଟିଏ ଗୋଡ଼ ଅଛି, ସେ ପଛକୁ ଅନେଇ ଚାହିଁବା ଦରକାର ଯେ ମୋର ତ ଭଗବାନ ମୋତେ ଗୋଟିଏ ଗୋଡ଼ ଦେଇଛନ୍ତି, ମୁଁ ସବୁ କର୍ମ କରିପାରୁଛି। ଯାହାର ଦୁଇଟାକ ଗୋଡ଼ ନାହିଁ, ଘୁଷୁଡ଼ି ଘୁଷୁଡ଼ିକି ଚାଲୁଛନ୍ତି ଏବଂ ଭଗବାନ ତାଙ୍କୁ ମଧ୍ୟ, ଯିଏ ଘୁଷୁଡ଼ି ଘୁଷୁଡ଼ି ଯାଉଛି, ସିଏ ମଧ୍ୟ ପଛକୁ ଅନେଇ ଜାଣିବା ଦରକାର ଯେ ମୁଁ ତ ଘୁଷୁଡ଼ି ଘୁଷୁଡ଼ି ମୋ କର୍ମ କରିପାରୁଛି। ଯିଏ ଟୋଟାଲ୍ ଅକର୍ମଣ୍ୟ, କୌଣସି କାର୍ଯ୍ୟ କରିପାରିବ ନାହିଁ ବା ସେ କାର୍ଯ୍ୟ କରିବା ନିମନ୍ତେ ଜଣଙ୍କ ଉପରେ ନିର୍ଭରଶୀଳ। ଆଜ୍ଞା ହଁ, ଯେତେବେଳେ ଗୋଟେ ପିଲା ଶିଶୁ ଦୋଳିରେ ଖେଳୁଥାଏ, ଯେତେ ଜୋରରେ ସେ ପଛକୁ ଆସିବ, ସେତେ ଜୋରରେ ସେ ଆଗକୁ ଯିବ। ତେଣୁ ଆପଣ ଯଦି ପଛକୁ ଚାହିଁବେ, ଆପଣ ଜାଣିପାରିବେ ଯେ ଆପଣଙ୍କର ସଫଳତାର ବାଟ କେଉଁଟା। ଯେତେ ଯେତେ ବିଫଳଗାମୀ ହେବେ, ସେତେ ସେତେ ଆପଣଙ୍କର ସଫଳତାର ବାଟ ଖୋଲିଯିବ। ଗୋଟେ ଛୋଟ କଥା, କିନ୍ତୁ ଏହା ଆମ ଜୀବନରେ ବହୁତ ଜରୁରୀପୂର୍ଣ୍ଣ। ଯଦି କଥାଟି ଭଲ ଲାଗୁଥାଏ, ଭିଡ଼ିଓଟି ଭଲ ଥାଏ, ତାହେଲେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।